କୋଭିଡ କଟକଣା ମଧ୍ୟରେ ଜଗା ଦର୍ଶନ କରୁଛନ୍ତି ଭକ୍ତ। ଆଜି ସେବାୟତ ପରିବାର ମହାପ୍ରଭୁଙ୍କ ଦର୍ଶନର ଦ୍ୱିତୀୟ ଦିନ। ହେଲ୍ଥ ଇନ୍ସୁରାନ୍ସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମିଳିଥିବା ପରିଚୟପତ୍ର ଦେଖାଇ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ସେବାୟତଙ୍କ ପରିବାର। ସାନିଟାଇଜ ପାଇଁ କାଲି ଓ ରବିବାର ଦୁଇ ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ସୋମବାର ଅର୍ଥାତ୍ 16 ତାରିଖଠୁ 20 ତାରିଖ ଯାଏଁ ପୁରୀବାସୀଙ୍କୁ ମିଳିବ ଦର୍ଶନ ସୁଯୋଗ। ସେହିପରି ଆସନ୍ତା 23 ତାରିଖରୁ 96 ଘଣ୍ଟା ଭିତରରେ କୋଭିଡ ନେଗେଟିଭ ରିପୋର୍ଟ କିମ୍ବା 2 ଡୋଜ୍ ଟିକାର ସାର୍ଟିଫିକେଟ୍ ଦେଖାଇ ସର୍ବସାଧାରଣ କରିପାରିବେ ମହାପ୍ରଭୁଙ୍କ ଦର୍ଶନ। ତେବେ ଦର୍ଶନ ସମୟରେ କରୋନା କଟକଣା ମାନିବାକୁ ବାଧ୍ୟତାମୂଳକ। ତେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆଲୋକ ଆଶୁତୋଷ ଆମ ପୁରୀ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ। ଆଲୋକ, ଆଜିର ଦୃଶ୍ୟ କ'ଣ ଆସୁଛି? ଦେଖ ଚିନ୍ମୟୀ, ଗତ 4 ମାସ ହବ ଶ୍ରୀମନ୍ଦିର ବନ୍ଦ ରହିଥିଲା ଏବଂ ଗତକାଲି ଠାରୁ ଶ୍ରୀମନ୍ଦିର ଖୋଲା ହୋଇଛି ଏବଂ ଜଗା ଦର୍ଶନ ପ୍ରାଥମିକ ଭାବରେ ସେବାୟତ ଏବଂ ସେବାୟତଙ୍କ ପରିବାର ଲୋକ କରୁଛନ୍ତି। ଆମେ ପ୍ରଥମେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଯେହେତୁ ପ୍ରଶାସନ ଦ୍ୱାରା ନିଷ୍ପତ୍ତି କରାଯାଇଥିଲା ଗତକାଲି ଏବଂ ଆଜି 2 ଦିନ ଧରି ସେବାୟତଙ୍କ ପରିବାର ମହାପ୍ରଭୁଙ୍କ ଦର୍ଶନ କରିବେ, ସେହି ପରିପ୍ରେକ୍ଷୀରେ ସେବାୟତଙ୍କ ପରିବାର ସଦସ୍ୟମାନେ ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ମଙ୍ଗଳ ଆଳତୀ ଠାରୁ ମହାପ୍ରଭୁଙ୍କ ରାତ୍ର ପହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତିଙ୍କୁ ମଧ୍ୟ ସେବାୟତଙ୍କ ପରିବାର ଦର୍ଶନ କରିବାର ସୁବିଧା ପାଇବେ। ତ ନିହାତି ଭାବରେ ମନରେ ଅନେକ ଉତ୍ସାହ ରହିଛି, ଯେହେତୁ ମହାପ୍ରଭୁଙ୍କୁ ଦୀର୍ଘ ମାସ ହେବ ସେବାୟତଙ୍କ ପରିବାର ଦେଖିନାହାନ୍ତି, ସେଥିପାଇଁ ସେମାନଙ୍କ ମନରେ ବେଶ୍ ଉତ୍ସାହ ରହୁଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯେହେତୁ ସେବାୟତଙ୍କ ପରିବାର ପାଇଁ ଚାରିଦୁଆର ପଟେ ପ୍ରବେଶକୁ ଉଦ୍ଦିଷ୍ଟ କରାଯାଇଛି, ସେଥିପାଇଁ ସିଂହଦ୍ୱାର ଦେଇ କିଛି କିଛି ସେବାୟତଙ୍କ ପରିବାର ସଦସ୍ୟ ଯାଉଛନ୍ତି, ଅନ୍ୟ 3 ଦୁଆର ଦେଇ ମଧ୍ୟ ସେବାୟତଙ୍କ ପରିବାର ଯାଉଛନ୍ତି। କିନ୍ତୁ ସାଙ୍ଗରେ ନିଜର ପରିଚୟପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି ଏବଂ ଶ୍ରୀମନ୍ଦିର ଭିତରେ କରୋନା କଟକଣା ମାନିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଯେଉଁପରି ଭାବରେ ଶ୍ରୀମନ୍ଦିର ଭିତରେ କୌଣସି ବ୍ୟକ୍ତି ପାର୍ଶ୍ୱ ଦେବାଦେବୀ ପ୍ରତିମାଙ୍କୁ ସ୍ପର୍ଶ କରିପାରିବେ ନାହିଁ, ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିପାରିବେ ନାହିଁ, ଶ୍ରୀମନ୍ଦିର ଭିତରକୁ ଫୁଲ, ତୁଳସୀ, ଭୋଗ ଇତ୍ୟାଦି କୌଣସି ବସ୍ତୁ ସେମାନେ ନେଇପାରିବେ ନାହିଁ। ଯାହା ପୂର୍ବ ଏସ୍ଓପିରେ ବଳବତ୍ତର ରହିଥିଲା ସେହି ଏସ୍ଓପି ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି। ଶ୍ରୀମନ୍ଦିର ଭିତରେ ମଧ୍ୟ ସେବାୟତଙ୍କ ପରିବାର ହୁଅନ୍ତୁ ଏବଂ ଆପଣ ଜାଣିଛନ୍ତି 16 ତାରିଖଠାରୁ ଯେଉଁ ପୁରୀବାସୀଙ୍କୁ ଦର୍ଶନ କରିବାର ସୁବିଧା ମିଳିବ ସେମାନଙ୍କ ପାଇଁ ମଧ୍ୟ ଏହି କଟକଣା ଉଦ୍ଦିଷ୍ଟ ରହିଛି। ତ ନିଶ୍ଚିତ ଭାବରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ସେବାୟତଙ୍କ ପରିବାର ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଜଗାର ଆଖି ସହିତ ସେମାନଙ୍କର ଆଖି ମିଶୁଛି ଏବଂ ଆମେ ଯେତେବେଳେ ସେବାୟତଙ୍କ ପରିବାର କିଛି ମହିଳା ସଦସ୍ୟଙ୍କ ପ୍ରତିକ୍ରିୟା ଆଣିଥିଲୁ ସେମାନେ ଚିନ୍ମୟୀ ବେଶ୍ ଭାବବିହ୍ୱଳ ହୋଇଯାଉଛନ୍ତି, କାରଣ ମହାପ୍ରଭୁଙ୍କୁ ଦର୍ଶନ ସେମାନେ ଦୀର୍ଘ 4 ମାସ ହେବ କରିନାହାନ୍ତି, ଚର୍ମଚକ୍ଷୁରେ ଦର୍ଶନ କରୁନାହାନ୍ତି। ଏବେ ଯେତେବେଳେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ତମାମ ନୀତିକାନ୍ତିକୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦେଖୁଛନ୍ତି, କେବଳ ଗୋଟିଏ ପ୍ରାର୍ଥନା ସେମାନଙ୍କର ରହୁଛି, କେତେ ଶୀଘ୍ର କରୋନା ଟଳିଯାଉ ଏବଂ ସ୍ଥିତି ସ୍ୱାଭାବିକ ହେଉ ଏବଂ ପୁନର୍ବାର ଶ୍ରୀମନ୍ଦିର ଚଳଚଞ୍ଚଳ ହୋଇଉଠୁ। ଅନ୍ୟପକ୍ଷରେ ଆମେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ଆମର ଦର୍ଶକମାନଙ୍କୁ ଚାହିଁବୁ। ଯେହେତୁ ଆପଣ ଚିନ୍ମୟୀ ଜାଣିଛନ୍ତି, ଆସନ୍ତା 16 ତାରିଖଠାରୁ ପୁରୀବାସୀମାନଙ୍କୁ ଦର୍ଶନ କରିବାର ସୁବିଧା ଦିଆଯିବ। 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ 5 ଦିନ ପର୍ଯ୍ୟନ୍ତ ପୁରୀ ସହରବାସୀମାନେ ଦର୍ଶନ କରିବେ, ୱାର୍ଡ ୱାରି ଦର୍ଶନ କରିବେ। ପାଖାପାଖି 3ଟି ଦଫାରେ ଦର୍ଶନ ବ୍ୟବସ୍ଥା କରାଯାଇଛି, ସକାଳେ, ଅପରାହ୍ନରେ ଏବଂ ସନ୍ଧ୍ୟାବେଳେ, ଏହି 3ଟି ପର୍ଯ୍ୟାୟରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଯେଉଁ ଅସ୍ଥାୟୀ ବ୍ୟାରିକେଡ୍ ବା ଯେଉଁ ସାମିଆନା, ସେ ସାମିଆନାର କାର୍ଯ୍ୟ ବର୍ତ୍ତମାନ ଅତି ଦ୍ରୁତଗତିରେ ଆଗେଇ ଚାଲିଛି ଏବଂ ଯେଉଁ 3ଗୋଟି ରଥ ରହିଥିଲା, ଦେବୀ ସୁଭଦ୍ରାଙ୍କ ରଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଏବଂ ଶ୍ରୀ ବଳଭଦ୍ରଙ୍କ ରଥ, ଦେବୀ ସୁଭଦ୍ରାଙ୍କ ରଥକୁ ଛାଡ଼ିକରି ମହାପ୍ରଭୁ ଦେବୀ ସୁଭଦ୍ରାଙ୍କ ରଥ ଏବଂ ନନ୍ଦିଘୋଷ ରଥକୁ ସମ୍ପୂର୍ଣ୍ଣ ରୂପେ ଭଙ୍ଗା ହୋଇଯାଇଛି, କେବଳ ବଡ଼ ଭାଇ ବଳଭଦ୍ରଙ୍କ ରଥ ରହିଛି ଏବଂ ଭୋଇସେବାୟତମାନଙ୍କ ଦ୍ୱାରା ମଧ୍ୟ ଏହା ଧୀରେ ଧୀରେ ଭଙ୍ଗାଯିବ। ତ ନିଶ୍ଚିତ ଭାବରେ ସବୁ ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇଯାଇଛି, ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଛି। ଯେହେତୁ 16 ତାରିଖରୁ 20 ତାରିଖ ପୁରୀବାସୀ ୱାର୍ଡ ୱାରି ଦର୍ଶନ କରିବେ, ସେମାନଙ୍କ ପାଇଁ କେବଳ ପରିଚୟପତ୍ର ସାଙ୍ଗରେ ଆଣିବାକୁ ବାଧ୍ୟତାମୂଳକ କରାଯାଇଛି। ଆପଣ ମଧ୍ୟ ସେ ସୌଭାଗ୍ୟ ଅର୍ଜନ କରିବେ, ଯେହେତୁ ପୁରୀବାସୀ ହିସାବରେ ଆପଣ ମଧ୍ୟ 16 ତାରିଖଠୁ ଭଗବାନଙ୍କୁ ମଧ୍ୟ ଦର୍ଶନ କରିପାରିବେ, ସେଥିପାଇଁ ଆପଣଙ୍କ ମନରେ ମଧ୍ୟ ଅନେକ ଆନନ୍ଦ ଉଲ୍ଲସିତ ରହିଛି ତାହା ଆମେ ଅନୁମାନ କରିପାରୁଛୁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ।